ହାଏ ଫ୍ରେଣ୍ଡସ୍, ନମସ୍କାର। ତ ଆପଣମାନଙ୍କୁ ପୁଣି ଥରେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି କିପରି ଭାବରେ ଗୋଟେ ପାଇପ୍ ଲାଇନ୍କୁ ଆମେ ୱାଶ୍ କରିବା ବା ସେ ଯେଉଁ ଚୋକ୍ ହୋଇଥିବା ପାଇପ୍ ଲାଇନ୍କୁ କିପରି ଭାବରେ ଆମେ ସଫା କରିବା। ତ ଯଦି ଆପଣଙ୍କ ବାଥରୁମ୍ରେ ଗୋଟେ ଟ୍ୟାପ୍ ୟୁଜ୍ କଲେ ଆଉ ଗୋଟେ ଟ୍ୟାପ୍ରେ ପାଣି ସ୍ଲୋ ଆସୁଛି, ତ ଆପଣମାନେ ଜାଣି ନିଅନ୍ତୁ କି ଆପଣମାନଙ୍କ ପାଇପ୍ ଚୋକ୍ ହୋଇଯାଇଛି। ତ ଆମେ ଆଜି ଏହି ଭିଡ଼ିଓରେ କେମିତି ଭାବରେ ବା କେଉଁ ଲିକ୍ୱିଡ଼ ୟୁଜ୍ କରିକିରି ଆପଣମାନଙ୍କୁ ଆମେ ବନେଇଥିବା ଏକ ହ୍ୟାଣ୍ଡ ପମ୍ପ ସାହାଯ୍ୟରେ ଆମେ ସେ ପ୍ରେସର ଦେଇକିରି ସେ ପାଇପ୍କୁ କ୍ଲିନିଂ କରୁଛେ। ତ ଆସନ୍ତୁ ଦେଖିବା। তোর মোর এই তো তোর মোর তোর মোর তোর মোর। ତ ପ୍ରଥମେ ଆମକୁ ଯେଉଁ ଟାଙ୍କିର ଗ୍ୟାସ୍ ପାଇପ୍ ଅଛି, ସେଠିକି ଯାଇକିରି ଆମକୁ ଲିକ୍ୱିଡ଼ ପକାଇବାର ଅଛି। କାହିଁକିନା ଆମେ ଯଦି ଖାଲି ପମ୍ପ ମାରିକି ୱାଶ୍ କରୁଛେ, ତ ସେଥିରେ ଯେତିକି ୱାଶ୍ ହେବ, ଯଦି ଆମେ ଲିକ୍ୱିଡ଼ ଦେଇକିରି ତାକୁ ପମ୍ପ ମାରିକି ୱାଶ୍ କରୁଛେ, ତ ସେଥିରେ ଆଉ ଟିକେ ଭଲ ଭାବରେ ସେ ପାଇପ୍ ଲାଇନ୍ ସବୁ ୱାଶ୍ ହେଇପାରିବ। ତ ଦେଖନ୍ତୁ, ଆମେ ଏବେ ଟାଙ୍କି ଭିତରେ ଯେଉଁ ପାଇପ୍ ଅଛି ତାକୁ ବନ୍ଦ କରିଦେଇଛେ। ତ ଗ୍ୟାସ୍ ପାଇପ୍ରେ ଆମେ ଏବେ ସେ ଯେଉଁ ଏସିଡ଼୍ ବୋତଲ ଆଉ ଡି କ୍ଲିନର୍ର ଲିକ୍ୱିଡ଼ ନେଇଥିଲେ, ତାକୁ ଆମେ ଭଲ ଭାବରେ ପକାଇଦେବା। କାହିଁକିନା ଆମେ ଯଦି ସେ ଲିକ୍ୱିଡ଼ କି ଭଲ ଭାବରେ ପକାଇ ଦେଇକିରି ତାକୁ ଘଣ୍ଟାରୁ 2 ଘଣ୍ଟା ରଖିଦେଉଛେ, ତ ସେ ପାଇପ୍ ଲାଇନ୍ କି ଆମର କ୍ଲିନିଂ କରିବା ପାଇଁ ଆଉ ଟିକେ ସହଜ ହୋଇଥାଏ। ତ ଆମେ ଏଠି ଆପଣମାନଙ୍କୁ ଜଣାଇ ଦେଉଛି କି ଯେଉଁ ଏସିଡ଼୍ ବୋତଲ ଅଛି, ସେଇଟାକୁ ଆପଣମାନେ ବାଥରୁମ୍ ହିସାବରେ ମଧ୍ୟ ନେଇପାରିବେ। ତ ଡି କ୍ଲିନର୍ ପ୍ୟାକେଟ୍, ଯେଉଁଟାକି ବଜାରରେ ଆପଣମାନଙ୍କୁ 30ରୁ 35 ଟଙ୍କା ଭିତରେ ମିଳିଯିବ, ତ ସେଇଟାକୁ ଆପଣ ମଧ୍ୟ ସେଇ ବାଥରୁମ୍, ଯଦି ଆପଣଙ୍କର ଗୋଟେ ବାଥରୁମ୍ ଅଛି, ତ ଆପଣ ଗୋଟେ ସୋଢ଼ା, ଗୋଟେ ଏସିଡ଼୍ ବୋତଲ ଆଉ ଦୁଇଟି ଲିକ୍ୱିଡ଼ ପ୍ୟାକେଟ୍ ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣଙ୍କର ଗୋଟେରୁ ଅଧିକ କିମ୍ବା ଦୁଇଟା କି ତିନିଟା ବାଥରୁମ୍ ଅଛି, ତ ସେଇ ଅନୁସାରେ ଆପଣମାନେ ଏସିଡ଼୍ ବୋତଲ ଆଉ ସେ ଯେଉଁ ଲିକ୍ୱିଡ଼ ପ୍ୟାକେଟ୍କୁ ୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, ଆମେ ବର୍ତ୍ତମାନ ସେ ଲିକ୍ୱିଡ଼ ପ୍ୟାକେଟ୍ ଆଉ ସୋଢ଼ା ବୋତଲକୁ, ଯେଉଁ ଏସିଡ଼୍ ବୋତଲକୁ ଆମେ ଏଠି ୟୁଜ୍ କରୁଛେ। ତ ଏ ଯେଉଁ ଦେଖୁଛନ୍ତି ଧୂଆଁ ସେ ପାଇପ୍ ଭିତରୁ ଆସୁଛି, ତ ସେ ଧୂଆଁ ଆସିବାର କାରଣ ହେଉଛି କି ଏ ଯେଉଁ ଏସିଡ଼୍ ଆଉ ସେ ଯେଉଁ ଲିକ୍ୱିଡ଼, ତ ତା'ର ମିଶ୍ରଣରେ ସେ ପାଇପ୍ ଭିତରେ ଯେଉଁ ଆଇରନ୍ ବା ରଷ୍ଟ ଅଛି, ସେ ସବୁ ସେ ଜାଳି ଦେଉଛି। କାହିଁକିନା ଇଏ ଏସିଡ଼୍ ଆଉ ଏ ଯେଉଁ ଲିକ୍ୱିଡ଼ ଯେଉଁ ପ୍ୟାକେଟ୍ର କାମ ହେଉଛି କେବଳ ପ୍ଲାଷ୍ଟିକ୍ର ଯେଉଁ ପାଇପ୍ ଅଛି ତାକୁ ଛାଡ଼ିକିରି ତା ଭିତରେ ଯେକୌଣସି ଆଇରନ୍ ହେଉ ବା ରଷ୍ଟ ହେଉ, ସେ ସବୁକୁ ସେ ଜାଳିକି ସଫା କରିଦେବ। ତ ଇଏ ଯେହେତୁ ଗ୍ୟାସ୍ ପାଇପ୍ଟା ଅଛି, ତ ଶୁଖିଲା ଜାଗା ଥିଲା, ସେ ପାଇପ୍ ସେ ଯେଉଁ ଆଇରନ୍କୁ ସେ ଜାଳିଦେଲା। ତ ପାଣି ଭିତରେ ଯେଉଁ ଆଇରନ୍ ଅଛି, ସେଇଟାକୁ ସେ କିପରି ଭାବରେ ସଫା କରୁଛେ। ତ ଆମେ ଏଠି ଲିକ୍ୱିଡ଼ ଆଉ ସେ ଏସିଡ଼୍ ବୋତଲକୁ ପକାଇ ସାରିଲା ପରେ ଭଲ ଭାବରେ ଏବେ ବାଥରୁମ୍ ଭିତରକୁ ଯିବା। ଏବେ ସେ ଲିକ୍ୱିଡ଼ ପକାଇବାର ଘଣ୍ଟେରୁ 2 ଘଣ୍ଟା ହେଇଗଲାଣି। ତ ଏବେ ଆମେ ବାଥରୁମ୍କୁ ଯାଇକିରି ତା'ର ଯେକୌଣସି ଗୋଟେ ଟ୍ୟାପ୍ ପଏଣ୍ଟକୁ ଖୋଲିଦେବା। କାହିଁକିନା ଆମେ ଗୋଟେ ଟ୍ୟାପ୍ ପଏଣ୍ଟ ଖୋଲିକିରି ସେଥିରେ ଆମେ ସେ ପମ୍ପକୁ ଲଗେଇକିରି ଆମକୁ ପମ୍ପ ମାରିବାର ଅଛି। ତ ଆମେ ଏ ପମ୍ପଟିକୁ ନିଜ ହାତରେ ବନେଇଛୁ, କାହିଁକିନା ଆମେ ଏ ପମ୍ପକୁ ବନେଇକିରି ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛୁ। ତ ଯଦି ଆପଣମାନେ ଇଏ ପମ୍ପକୁ କିଣିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ ଆମ ଡେସ୍କ୍ରିପସନ୍ରେ ଆମ ହ୍ୱାଟ୍ସଆପ୍ ନମ୍ବର ମିଳିଯିବ। ତ ସେଥିରେ ଆପଣ ଆମକୁ ମେସେଜ୍ କରନ୍ତୁ। ତ ଏବେ ଆମେ ଏ ପମ୍ପକୁ ନିହାତି ଭାବରେ ସବୁ ଟ୍ୟାପ୍କୁ ବନ୍ଦ କରିକିରି 15 ମିନିଟ୍ରୁ 20 ମିନିଟ୍ ପର୍ଯ୍ୟନ୍ତ ମାରିବାର ଅଛି। କାହିଁକିନା ଆମେ ଯଦି କୌଣସି ଗୋଟେ ଟ୍ୟାପ୍କୁ ଖୋଲା ରଖୁଛେ, ତ ସେ ପ୍ରେସର ସେ ଯେଉଁ ଉପରେ ୱାରିଂ ହେଇଥିବା ମୋଟା ପାଇପ୍କୁ ଯାଇପାରିବ ନାହିଁ। ତ ସେ ଟ୍ୟାପ୍ରେ ହିଁ ସେ ପ୍ରେସର ଆସିଯିବ, ତ ବାହାରି ପଡ଼ିବ। ତ ଆମେ ଇଏ ସବୁ ଟ୍ୟାପ୍କୁ ବନ୍ଦ କରିକିରି 5ରୁ 10 ମିନିଟ୍ କିମ୍ବା 15 ମିନିଟ୍ ପର୍ଯ୍ୟନ୍ତ ସେ ପମ୍ପକୁ ମାରିବାର ଅଛି। ତ ଏବେ ଦେଖନ୍ତୁ, ସେ ପମ୍ପକୁ କିଛି ସମୟ ମାରି ସାରିଲା ପରେ ଆମର ଯେଉଁ ପାଇପ୍ରେ ଯେଉଁ ରଷ୍ଟ ହୋଇଯାଇଥିବା ବା ଜାମ୍ ହୋଇଯାଇଥିବା ଆଇରନ୍ ଗୁଡ଼ାକ କେମିତି ଅନ୍ୟ ଟ୍ୟାପ୍କୁ ଖୋଲି ସାରିଲା ପରେ ସେଥିରେ ବାହାରୁଛି ଦେଖନ୍ତୁ। ତ ଏହିପରି ଭାବରେ ଆପଣମାନେ ମଧ୍ୟ ଲିକ୍ୱିଡ଼ ୟୁଜ୍ କରିକିରି ବା ପମ୍ପକୁ ୟୁଜ୍ କରିକିରି ଆପଣମାନଙ୍କର 20 ବର୍ଷ ତଳର କିମ୍ବା ତା'ଠୁ ଯଦି ପୁରୁଣା ପାଇପ୍ ଲାଇନ୍ ଅଛି, ତ ତାକୁ ମଧ୍ୟ ୱାଶ୍ କରିପାରିବେ। ତ ଏଠି ଦେଖନ୍ତୁ, ଆମେ ସେ ପାଇପ୍ ଲାଇନ୍କୁ ୱାଶ୍ କରିସାରିଲା ପରେ ପାଣିର ପ୍ରେସରକୁ କିପରି ଭାବରେ ବଢ଼େଇ ପାରିଛେ।